ଚମକିବ ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦ। ଗଞ୍ଜାମ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାମ୍ପରା ହ୍ରଦ ପାଖରେ ହାଇଟେକ୍ ପାର୍କର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତ କରି କେନ୍ଦ୍ରୀୟ ସ୍ୱଦେଶୀ ଦର୍ଶନ ଯୋଜନାରେ ତାମ୍ପରା ହ୍ରଦ ନିକଟରେ ନିର୍ମିତ ହାଇଟେକ୍ ପାର୍କର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ପ୍ରକୃତ ମାତାଙ୍କ ଅବଦାନ ହେଉଛି ଏହି ହ୍ରଦ। ବ୍ୟବସାୟିକ ସହର ବ୍ରହ୍ମପୁର ପାଇଁ ହ୍ରଦର ଗୁରୁତ୍ୱ ଅଧିକ ରହିଛି। ଏଠାରେ ଲୋକଙ୍କ ସୁବିଧା ପାଇଁ ଏକ ଆଧୁନିକ ସୁବିଧା ଯୋଗାଇ ଦିଆଯାଉଛି। ପ୍ରକୃତି ଅବଦାନକୁ ଉପଭୋଗ କରିବା ପାଇଁ ଏହି ପାର୍କ ହେବ ମାଧ୍ୟମ ଏବଂ ଆଗାମୀ ଦିନରେ ଏହି ହ୍ରଦ ଏକ ଅନ୍ତର୍ଜାତୀୟ ଟୁରିଷ୍ଟ ସ୍ପଟ୍ ହେବା ନେଇ ମୁଁ ଆଶା କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସପେରିମେଣ୍ଟ କରାଗଲା, ଆଜି ତ ଔପଚାରିକ ଲୋକାର୍ପଣ ହେଲା, ପରେ ଗୋଟେ ବ୍ୟବସ୍ଥା ବନି ଆକୁ ସମସ୍ତେ ଉପଭୋଗ କରିବେ। ଇଏ ବଡ଼ ସଫଳ ହେଇଛି ଗୋଟିଏ ଦିନର ପ୍ରୟୋଗରେ, ମୋର ଅନେକ ଅନେକ ଶୁଭେଚ୍ଛା। ଏଥିସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି କେନ୍ଦ୍ର ସରକାରଙ୍କ ଭାରତ ଦର୍ଶନ ଅଭିଯାନ ଯୋଜନାରେ ହ୍ରଦର ବିକାଶ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭାରତ ସରକାରଙ୍କର ମୋଟ ସ୍ୱଦେଶ ଦର୍ଶନ ଯୋଜନାରେ ଯୋଉଟାକୁ ଏବେ ଉଲ୍ଲେଖ କରୁଥିଲେ ମାନ୍ୟବର ଶ୍ରୀ ଦେବ, ଗୋପାଳପୁର ବିଚ୍, ବରକୁଳ, ଚିଲିକାର ଉପକୂଳ, ଚିଲିକାର ଆଉ ଗୋଟିଏ ପଟ ସାତପଡ଼ା, ଏସବୁ ଚାରୋଟି ଯାକ ହ୍ରଦ ସମୁଦ୍ର ଉପକୂଳରେ ଭାରତ ସରକାର 70 କୋଟି 81 ଲକ୍ଷ ଟଙ୍କା ସ୍ୱଦେଶ ଦର୍ଶନରେ ଅନୁଦାନ ଦେଇଛନ୍ତି। ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରିବେ। ରାଜ୍ୟ ସରକାର ବି 2 କୋଟି 67 ଲକ୍ଷ ଟଙ୍କାର ଦାୟିତ୍ୱ ନେଇଛନ୍ତି। ପ୍ରୋଜେକ୍ଟ ନିଆଯାଇଛି ଭାରତ ସରକାରଙ୍କ ସ୍ୱଦେଶ ଦର୍ଶନ ସ୍କିମ୍ରେ, ଯେଉଁଟା ପାଇଁ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ସର୍କିଟ୍ ସାଙ୍କ୍ସନ୍ ହୋଇଥିଲା, ତା ପାଇଁ 71 କୋଟି ଟଙ୍କା ପ୍ରାୟ ସାଙ୍କ୍ସନ୍ ହୋଇଛି। ଏଥିରେ ମୁଖ୍ୟତଃ 4ଟା କମ୍ପୋନେଣ୍ଟ ଭାରତ ସରକାର ଅପ୍ରୁଭ୍ କରିଥିଲେ। ତାମ୍ପରା ହେଉଛି ସବୁଠୁ ବଡ଼ କମ୍ପୋନେଣ୍ଟ, ତାପରେ ଗୋପାଳପୁର, ତାପରେ ସାତପଡ଼ା, ତାପରେ ବରକୁଳ। ତ 4ଟା ଜାଗାରେ କାମ ଚାଲିଛି ଆଉ ମୁଁ ବହୁତ ଖୁସି ଯେ ଆଜି ଆମେ ଫେଜ୍ 1 ଏହି ପ୍ରୋଜେକ୍ଟର ଫେଜ୍ 1 ଆମେ ସାରିପାରିଛୁ ଆଉ ମାନ୍ୟବର ୟୁନିୟନ୍ ମିନିଷ୍ଟର ଏହାର ଉଦ୍ଘାଟନ କରିଛନ୍ତି। ଏଇଟା ବେରମ୍ପୁର ଡେଭଲପମେଣ୍ଟ ଅଥରିଟି ଏବଂ OTDCର ଜଏଣ୍ଟ କୋଲାବୋରେସନରେ କାର୍ଯ୍ୟଟା ଆମେ ସମ୍ପନ୍ନ କରିପାରିଛୁ। ନିଜ ଗଞ୍ଜାମ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିଦର୍ଶନ କରିଥିଲେ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଥିଲେ, ପରେ ମନ୍ଦିର ମଠ ମହତ ଓ ସାଧୁସନ୍ଥ ଏବଂ ମନ୍ଦିର ପୂଜାରୀ ଗୁରୁଜନଙ୍କ ସହ ଆଲୋଚନା କରିଥିଲେ। ଏହି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର କିଭଳି ବିକାଶ ହେବ ତାହା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠିକାର ଗୁରୁଜନମାନଙ୍କ ସାଙ୍ଗରେ, ସାଧୁସନ୍ଥମାନଙ୍କ ସାଙ୍ଗରେ, ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମିଶିଲି, ତାଙ୍କର ପରାମର୍ଶ ବି ଶୁଣିଲି ଯେ ପୀଠର, ଇଏ ଧର୍ମକ୍ଷେତ୍ରର, ଇଏ ଶ୍ରୀକ୍ଷେତ୍ରର, ଶରଣ ଶ୍ରୀକ୍ଷେତ୍ରର, ପାତାଳି ଶ୍ରୀକ୍ଷେତ୍ରର ଆହୁରି ବିକାଶ ହଉ, ଏଇଟା ଲୋକଙ୍କର ଅପେକ୍ଷା। ଭାରତ ସରକାର ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବେ। ମୁଁ ଏଠୁ ଫେରିଲା ପରେ ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, 2ଟିଯାକ ବିଭାଗର ଅଧିକାରୀ ଓ ମନ୍ତ୍ରୀ ମହାସଂଘ ବିଷୟରେ ଅବଗତ କରିବି। ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗରେ ବି ଆଲୋଚନା କରିବି କେଉଁଭଳିଆ ଭାବେ ୟାକୁ ଏକ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଅଂଶ ଭାବେ ୟାକୁ ବିକଶିତ କରିବା। ଆଧୁନିକ ସମୟରେ ଇଏ 1800 ଶତାବ୍ଦୀର ସ୍ମୃତିକୁ 21ଶ ଶତାବ୍ଦୀରେ ଆଉ କିଛି ବର୍ଷ ପରେ 300 ବର୍ଷ ପୂରିବ, ୟାକୁ କେମିତି ଆହୁରି ଆଧୁନିକ ସମାଜ ଆଗରେ ସ୍ଥାପିତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଉଦ୍ଘାଟନୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଶପୁର, କଞ୍ଚଣା, କୋଦଳା, ବୁଢ଼ାମ୍ବ ଏବଂ ଗଞ୍ଜାମରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିବାରୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମରୁ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।